ଆପଣ ଯଦି ଆଗରୁ କାଳିଆ ଯୋଜନା ପାଉଥିଲେ କିମ୍ବା କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ତ ଆପଣଙ୍କର କାଳିଆ ଯୋଜନା ଆକ୍ଟିଭ୍ ହୋଇଛି କି ନାହିଁ କିମ୍ବା ଟଙ୍କା ପାଉଛନ୍ତି କି ନାହିଁ ଆପଣ କେମିତିରେ ଚେକ୍ କରିବେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣଙ୍କର କାଳିଆ ଯୋଜନାର ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ। ତ ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ କାଳିଆ। ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଏଭଳିଆ ଷ୍ଟାଟସ୍ ଶୋ କରିବ। ନୋ ୟୋର ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ। ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ ନଚେତ୍ କାଳିଆ ପୋର୍ଟାଲ ଯେଉଁ ତଳେ ଅଛି କାଳିଆ ପୋର୍ଟାଲରେ ମଧ୍ୟ ସର୍ଚ୍ଚ କରି ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ଶୋ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଶୋ ଅପସନ୍ରେ କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡିଟେଲ୍ସ ଶୋ କରିବ, ଯେମିତିକି ଶୋ କରୁଛି ମୋର ଦେଖନ୍ତୁ। ଆପଣଙ୍କର ନାଁ, ଆପଣଙ୍କର ଗାଁ ନାଁ ସବୁ ଦେଖେଇବ। ଦେଖେଇ ସାରିଲା ପରେ ତଳେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ ତଳେ ଆପଣଙ୍କର କେତେ ତାରିଖରେ କେତେ କ'ଣ ପେମେଣ୍ଟ ଆସି ଆପଣଙ୍କର ଶୋ କରିବ। ତ ଆପଣ ଯଦି ଲାଟେଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି ପୁରା ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଡିଟେଲ୍ ଶୋ କରୁଛି। ଲାଷ୍ଟ ପେମେଣ୍ଟ ଆପଣଙ୍କର କେତେ ତାରିଖ ଆସିଛି 12 ମାର୍ଚ୍ଚ 2024ରେ ଲାଷ୍ଟ ପେମେଣ୍ଟ ଆସିଛି। ଏଟା ବି ଆପଣଙ୍କର କେଉଁ ଆକାଉଣ୍ଟରେ ଆସିଛି ଏଟା ଦେଖନ୍ତୁ ଲେଖା ହେଇଛି ଉପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କର ସେଭିଂ ଆକାଉଣ୍ଟ ନମ୍ବର ମଧ୍ୟ ଲେଖା ଅଛି। ତ ଏମିତି ଆପଣ ଆପଣଙ୍କର କାଳିଆ ଷ୍ଟାଟସ୍ ଚେକ୍ କରିବେ। ଆପଣଙ୍କୁ ଯଦି କିଛି କୌଣସି ତ୍ରୁଟି ଥିବ, ଏଇ ଯେଉଁ କ୍ୟାନସେଲ୍ ଲେଖା ଅଛି କ୍ୟାନସେଲ୍ ଉପରେ ଆପଣଙ୍କର ରେଡ୍ ଲାଇନ୍ରେ ଆପଣଙ୍କର ଲେଖା ଆସିବ ଯେ ଆପଣଙ୍କର କ'ଣ ତ୍ରୁଟି ଅଛି। ଏଟା ତ ସମ୍ପୂର୍ଣ୍ଣ ଠିକ୍ ଅଛି, ମାନେ ସବୁ କାଳିଆ ଟଙ୍କା ଠିକ୍ ସମୟରେ ପହଞ୍ଚି ଯାଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣଙ୍କର PM କିଷାନ ବା ମୋଦି ଟଙ୍କା ଆପଣଙ୍କର ଆସୁଛି କି ନାହିଁ କେମିତି ଚେକ୍ କରିବେ ଷ୍ଟାଟସ୍। ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ କେମିତି ଆପଣଙ୍କର ମୋଦି ଟଙ୍କା କିମ୍ବା PM କିଷାନ ଟଙ୍କା ଚେକ୍ କରିବେ ଷ୍ଟାଟସ୍।